କେଉଁଠି ଟିକେ ପୂଜା ହେଲେ ଦେଖିଥିବେ, ଷ୍ଟଲ୍ରେ ପୁରା ପଡ଼ୁଥିବ ଲଙ୍କା ଚପ୍ ଆଉ ଆପଣମାନେ ସମସ୍ତେ ସେଠି ଯାଇକି ଲଙ୍କା ଚପ୍ ଖାଇବାକୁ ଭାରି ଭଲ ପାଆନ୍ତି। ତେବେ ଚାଲନ୍ତୁ, ସେଇଭଳିଆ ଲଙ୍କା ଚପ୍, ସେ ବି ଆଳୁ ଷ୍ଟଫିଂ ଦେଇକି ଆମେ ଆଜି ଘରେ ବନେଇବା। ଏଇଟା ଟିକେ ଦେଶୀ ଲଙ୍କା ତ, ତା ଭିତରୁ ସେ ଯେଉଁ ମଞ୍ଜି ଗୁଡ଼ାକ ମୁଁ ବାହାର କରିଦେଲି, ରାଗ ଲାଗିବ ବୋଲି। ଆଳୁ ଷ୍ଟଫିଂ ପାଇଁ ମୁଁ ତେଲ, ଜିରା, ପିଆଜ ଆଉ ଅଦା ରସୁଣ ଟିକେ ଛେଚି ଦେଇଥିଲି ଆଉ ଟମାଟୋ ଆଉ ଶୁଖିଲା ଲଙ୍କା ମୁଁ ନେଇନଥିଲି, କଞ୍ଚା ଲଙ୍କା ହିଁ ଦେଇ ଦେଇଥିଲି। ଆଉ ଗୁଣ୍ଡରେ ମୁଁ ଦେଇ ଦେଇଥିଲି ଲୁଣ ଆଉ ହଳଦୀ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା, ଗରମ ମସଲା ଆଉ ଟିକେ ମୁଁ ବାଦାମକୁ ଭାଜିକି କୁଟିକି ପକେଇଥିଲି। ଆଉ ଆଳୁ ସିଝେଇକି ପକେଇକି ସେ ଯେଉଁ ଆଳୁ ମସଲାଟାକୁ ଭଲସେ କଷିଦେବେ। ତାପରେ କ'ଣ କରିବେ ନା, ସେଇ ଷ୍ଟଫିଂକୁ ଲଙ୍କା ଭିତରେ ଭର୍ତ୍ତି କରିଦେବେ। ତାପରେ ବେସନକୁ ପାଣି, ଲୁଣ, ହଳଦୀ ଆଉ ଟିକେ ଜୁଆଣି ଦେଇକି ଭଲସେ ଗୋଳେଇ ଦେବେ। ମୋଟା ଟିକେ ବ୍ୟାଟରଟା ରଖିବେ। ତାପରେ ଚପ୍ ଛାଣିବେ। ଆଉ ଟିକେ ଆଳୁ ବଳିଥିଲା, ମୁଁ ସେଥିରେ ଆଳୁ ଚପ୍ ବି ବନେଇ ଦେଇଥିଲି। ଆଉ ଏବେ ଆପଣମାନେ ବି ବନେଇ ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି।